बाड़ी रे हेची एते सुंदर कखारु पत्र आउ मु एते दिन पर घर को जाइए टिके भजा नहेले टिके न खाइले मते कम भल लागिबो। मो बोऊ ताकू भल भाबरे ता सिरा सब छड़े पत्र को गोटी गोटी साइज करी काटी देई तापरे हबो भजा। एपटे जाके रोसे करे देखला बेलू होउची कोन ना चिकन कसा। चिकन कसाटी किए करूची ना मो भाई। वाह आज खाइबाटा पूरा जमिला आउ कखारु पत्र भजा को चिकन कसा देखिए आउ कौन कौन सब होची। आउ एकरे कखारु पत्र को चुनी चुनी कटा है रखाई पियाज पकई भजा हब ना से पियाज भी कटा है रखाई। आ एपटे छतु भजा होची आउ चिकन खाइबा ପାଇଁ ଡକା ହେଇଗଲା। ଆସ ଆସ ସମସ୍ତେ ଖାଇବାକୁ ବସ। ଖାଇବାଟା ଆଜି ବହୁତ ବଢିଆ ଲାଗିଲା। ଆପଣ ମାନଙ୍କୁ ଯଦି ଖାଇବାର ଅଛି ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ଆଉ ଆମର ଗୋଟେ ଛୋଟିଆ ଟଗର ଗଛ ଅଛି ଆଉ ସେଥିରେ ବହୁତ ଛୋଟ ଛୋଟ ଫୁଲ ଫୁଟିଛି ଆଉ ମତେ ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ସେଥିରୁ କିଛି ଫୁଲ ତୋଳି ଆଣିଲି। ତାପରେ ଆମେ ବାହାରି ଯାଇଥିଲୁ ମାମୁଁ ଘରକୁ କାହିଁକିନା ଆଜି ସାଇର ବର୍ଥଡେ ଥିଲା ସେଥିପାଇଁ। ଆଉ ଯିବା ବାଟରେ ବର୍ଷା ହେଲା ଆଉ ଗୋଟେ ଜାଗା ଦେଖିକି ଆମେ ସେଇଠି ସବୁ ରହିଗଲୁ। ଆଉ ସେଇଠି ଛାଡିଗଲା ଆମେ ସବୁ ପଳେଇଲୁ। ଯାଉ ଯାଉ ମାମୁଁ ଝିଅ କହିଲା ଏତେ ବଡ ରଜଟାରେ ତୋ ପାଦରେ କଣ ଅଳତା ନାହିଁ ଆସ ଆସେ ମୁଁ ଜଲ୍ଦି ତତେ ଲଗେଇଦେବି। ତାପରେ ଆରମ୍ଭ ହେଇଗଲା ଆମର ବର୍ଥଡେ ସେଲିବ୍ରେସନ। ମୋ ପୁଅ ଯାଇକି ସାଇଡରେ ଠିଆ ହେଇ ପଡୁଛି କାହିଁକି ନା ତା ସାଇ ମାମୁଁ। ଆଉ ଇଏ ହଉଛନ୍ତି ମୋ ଅଜା ଆଉ ତାଙ୍କ ଦେହ ଭଲ ନାହିଁ ସେ ବି ବସିକି ଦେଖୁଛନ୍ତି। ତାପରେ ଆମର କେକ୍ କଟିଂ ହେଇଗଲା ସେ ସମସ୍ତଙ୍କୁ କେକ୍ ଦେଲା। ଆଉ ଏପଟରେ ଦେଖନ୍ତୁ ମୋ ପୁଅ ପୁରା ପ୍ରାଇଜ ଦେଲା ଭଳିଆ ସେ ତା ଗିଫ୍ଟ ଦଉଛି। ତାପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଖାଇବା ତ ସରିଗଲା ଏବେ ଟିକେ ପାଟିଟା ମିଠା ନ କଲେ ଭଲ ଲାଗିବନି ସେଥିପାଇଁ ଆମର ଗୋଟେ ଚାଲିଲା ଆଇସ୍କ୍ରିମ ପାର୍ଟି।